ବଲାଙ୍ଗୀରରେ ଏକ୍ସପାୟାର୍ ମେଡ଼ିସିନ୍ ଦିଆଯାଇଛି, ଧରା ହେଇଛି, ଏବଂ ବାଲେଶ୍ୱରରେ ଧରା ହେଇଛି, ଭଦ୍ରକରେ ଧରା ହେଇଛି, କୋରାପୁଟରେ ଧରା ହେଇଛି, ସମ୍ବଲପୁରରେ ଧରା ହେଇଛି, ରାୟଗଡ଼ାରେ ଧରା ହେଇଛି ଭେଜାଲ ଏକ୍ସପାୟାର୍ ମେଡ଼ିସିନ୍। କ'ଣ କରୁଛନ୍ତି ସେ ଡାଇରେକ୍ଟର, ଯେଉଁ ଡାଇରେକ୍ଟର କର୍ପୋରେସନରେ ଅଛନ୍ତି ଜାମିନୀ ଷଡ଼ଙ୍ଗୀ, କ'ଣ କରୁଛନ୍ତି? ଶୋଇଛନ୍ତି ଏସି ଭିତରେ, ଗରମ ହେଉଛି। ହଁ, ଏ କର୍ପୋରେସନ କ'ଣ କରିଥିବେ? ହଁ, ଏବଂ ଏଇ ଯେଉଁ ଏକ୍ସପାୟାର ଔଷଧ ଯେଉଁ ବାହାରିଛି, କେତେଜଣଙ୍କୁ ଆକ୍ସନ୍ ନିଆହେଇଛି, କେତେଜଣଙ୍କୁ ଜେଲ୍ ପଠା ହେଇଛି, କେତେ ଜାଗା ତଦନ୍ତ ହେଇଛି, ଯେଉଁଟା ପ୍ରମାଣ କୁହାଇଛି, ଏପର୍ଯ୍ୟନ୍ତ କେହି ଆକ୍ସନ୍ ହେଇନି, କେହି ଜେଲ୍ ଯାଇନାହାନ୍ତି। ଏବଂ ମୁଁ ଯେଉଁ କହିଥିଲି କ୍ୱାଲିଟି ଆସୁରାନ୍ସ ସେଲ୍ କେତେ ଜାଗା ଇନକ୍ୱାରି କରିଛି, କେତେ ଭେଜାଲ ବାହାର କରିଛି ମେଡ଼ିସିନ, ଏ ଭେଜାଲ ଯେଉଁ ବାହାରିଛି ଇନକ୍ୱାରି ହେଇଛି ନା ନାହିଁ, କ'ଣ ହେଇଛି, କ'ଣ ଅନୁସନ୍ଧାନ ହେଇଛି? ଆଏ ନବୀନ ବାବୁ, ଖାଇଯାଅ, ବେଳା ପଡ଼ିଛି ତୁମର, ଗୋଟେ ବେଳା ତ ବେଳା ତୁମରି ଆଉ।